ଆଜି ଭିଡ଼ିଓର ସେକେଣ୍ଡ ଡେ। ଆଜିର ଟପିକ୍ ହେଉଛି, ଗୋଟେ ବ୍ୟକ୍ତି ତା ଜୀବନରେ କେତେ ସଫଳତା ପାଇପାରିବ। ଟପିକ୍ଟା ଭଲ ଭାବରେ ବୁଝନ୍ତୁ। ଗୋଟେ ବ୍ୟକ୍ତି ତା ଜୀବନରେ କେତେ ସଫଳତା ପାଇପାରିବ? ଏ ମଣିଷ ଜୀବନଟା ହେଉଛି ଗୋଟେ ଭାବନାର ଖେଳ। ଏଠି ମଣିଷ ଯେତିକି ଭାବିବ, ତାକୁ ସେତିକି ମିଳିବ, ତାଠୁ କେବେ ଅଧିକ ମିଳିବନି। ତା ପାଖରେ ଯେତେ କାପାସିଟି ଥାଉ ମଧ୍ୟ, ସେ ଯେତିକି ଭାବିଛି ତାକୁ ସେତିକି ମିଳିବ, ତାଠୁ କେବେ ତାକୁ ଅଧିକ ମିଳିବ ନାହିଁ। ଗୋଟେ ବ୍ୟକ୍ତି ପାଖରେ 100 କିଲୋମିଟର ଦୌଡ଼ିବାର କାପାସିଟି ଅଛି, କିନ୍ତୁ ସେ ଭାବୁଛି ମୁଁ 10 କିଲୋମିଟର ଅଧିକ ଦୌଡ଼ି ପାରିବି ନାହିଁ। 10 କିଲୋମିଟର ଦୌଡ଼ିଲା ପରେ ସିଏ ଧୀରେ ଧୀରେ ରହିଯିବ। କାହିଁକି ନା ତା ଭାବନା ସେଇ ପର୍ଯ୍ୟନ୍ତ। ସେ ସେଇଠି ଭାବି ନେବ, ନାଇଁ, 10 କିଲୋମିଟର ହେଇଗଲା, ମୁଁ ଆଉ ପାରିବି ନାହିଁ। ଯଦି ଲାଇଫରେ ଆଗକୁ ଯିବାର ଅଛି ତ ଭାବନା ସବୁବେଳେ ବଡ଼ ରଖ, ସବୁବେଳେ ବଡ଼ ଆଶା ରଖ, କେବେ ଛୋଟ ରଖନି। ଆଜି ଭିଡ଼ିଓ ଦେଖିକି ଗଲ, କାଲି ତୁମେ ବହୁତ ବଡ଼ ଆଶା ରଖିବ, ଆଉ 10 ଦିନ ପରେ ମୁଁ ଗୋଟେ କୋଟିପତି ହେଇଯିବି ଭାବିକିରି ଶୋଇବ, ବୁଲିବ, ଫେର ଶୋଇବ। ତାପରେ କାଲି କାଲି ତୁମେ ଗୋଟେ ଭଲ ପତି ହେଇପାରିବନି, କରୋଡ଼ପତି କ'ଣ ହେବ? ତ ସେଥିପାଇଁ ଯେତେ ଆଶା ରହିବ, ସେତିକି ପରିଶ୍ରମ ତା ସାଙ୍ଗରେ କରିବା ଦରକାର। ଯେତେ ବଡ଼ ଆଶା, ସେତେ ଅଧିକ ପରିଶ୍ରମ। ଆଉ ପରିଶ୍ରମ ପାଇଁ ସମୟ ବି ନଥାଏ, 5 ଘଣ୍ଟା କରିବି କି 3 ଘଣ୍ଟା କରିବି କି 4 ଘଣ୍ଟା କରିବି। ତ ଏଇ ପର୍ଯ୍ୟନ୍ତ ତୁମେ ପରିଶ୍ରମ କର, ଯେଉଁ ପର୍ଯ୍ୟନ୍ତ ତୁମକୁ ସଫଳତା ମିଳିନାହିଁ। ସେ ଦିନ ହଉ କିମ୍ବା ରାତି ହଉ, ଖାଇବା ସମୟ ହଉ କି ଉଠିବା ସମୟ ହଉ, ଶୋଇବା ସମୟ ହଉ, ଯେଉଁ ସମୟ ହଉ, ସେଇ କାର୍ଯ୍ୟ ବିଷୟରେ ହିଁ ଭାବ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେଇ କାର୍ଯ୍ୟ ବିଷୟରେ ଭାବ ଆଉ ସେଇ କାମ ହିଁ କର। ତ ଲାଇଫରେ ସିଓର ତୁମେ ସକ୍ସେସ୍ ପାଇବ, ସିଓର, କେହି ଅଟକେଇ ପାରିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।